ଲୋକ ପବିତ୍ରତାର ସହିତ, ନିଷ୍ଠାର ସହିତ, ଭଲ ଆଚରଣ ସହିତ ଶଙ୍ଖକୁ ଘରେ ରଖିବ, ପୂଜା କରିବ, ଶଙ୍ଖ ବାଦନ କରିବ, ଶଙ୍ଖ ଫୁଙ୍କିବ, ତା ପରିବାରରେ ଅଶାନ୍ତି ଆସିବନି କେତେବେଳେ। ତାର ସମସ୍ତ ଶତ୍ରୁ ଦମନ ହେଇଯିବେ, ଦୁଷ୍ଟଗ୍ରହ କବଳରୁ ରକ୍ଷା ପାଇବ। ଅର୍ଥାତ୍ ଘର ଭିତରେ ଯଦି କୌଣସି ଦୁଷ୍ଟଗ୍ରହର ପ୍ରଭାବ ପଡ଼ୁଛି, ଧ୍ୱଂସ ହେଇଯିବ। ଯେତେ ଦୂର ପର୍ଯ୍ୟନ୍ତ ଶଙ୍ଖଧ୍ୱନି ହେଉଥିବ, ସେତେବେଳ ପର୍ଯ୍ୟନ୍ତ, ସେତେ ସମୟ ପର୍ଯ୍ୟନ୍ତ ଜଳି ଅଗ୍ନିରେ ପତଙ୍ଗ ଜଳିଲା ଭଳିଆ ପାପରାଶି ଧୋଇ ହେଇଯିବ। ଏକ ଦ୍ୱିତୀୟ ଗଣ ହେଲା, ଯେଉଁ ଲୋକ ଶଙ୍ଖ ଧାରଣ କରି ଧାରଣ କରୁଥିବ, ଶଙ୍ଖର ମୁଦି ପିନ୍ଧୁଥିବ, ଶଙ୍ଖ ବାଦନ କରୁଥିବ, ତାର ମାନସିକ ପୂରଣ ହେବ। ଶଙ୍ଖ ତ ଶଙ୍ଖ, ଦୁଇ ପ୍ରକାର ଶଙ୍ଖ। ବାମାବର୍ତ୍ତ ଶଙ୍ଖ ଅଛି, ଦକ୍ଷିଣାବର୍ତ୍ତ ଶଙ୍ଖ ଅଛି। ଦକ୍ଷିଣାବର୍ତ୍ତ ଶଙ୍ଖକୁ ପୂଜା କରିବାର ଗୋଟେ ତରିକା ଅଛି। 108 ଥରେ ମନ୍ତ୍ରଟା ପାଠ କରିବେ। କ'ଣ ମନ୍ତ୍ର? ଓಂ ହ୍ରିଂ ଶ୍ରୀଂ କ୍ଲିଂ ବ୍ଲୁମ୍। ଓಂ ହ୍ରିଂ ଶ୍ରୀଂ କ୍ଲିଂ ବ୍ଲୁମ୍ ଦକ୍ଷିଣାବର୍ତ୍ତ ଶଙ୍ଖାୟ ନମଃ। ୟାକୁ ପାଠ କରିବେ 108 ଥର। ଦେଖନ୍ତୁ, ଘର ହସୁଥବ, ମାଟି ହସୁଥବ, ଘରକୁ ଯିଏ ଆସୁଥିବ ଯିବା ପାଇଁ ଇଚ୍ଛା କରିବ ନାହିଁ, ଘର ଭିତରେ ରହିଲା, ନୀତି ଉତ୍ସବ ଚାଲିଥିବ। ଇଏ ହେଉଛି ଶଙ୍ଖର ମହିମା।